ସମୟ ନାହିଁ ତ ଶଙ୍ଖ ନାହିଁ। ଭାରତୀୟ ଜନତା ପାର୍ଟିର ଜୟ ହେଲା। ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ କାମ କଲି। ଏଥର କାହା ଫ୍ୟାକ୍ଟର ଏମିତି ଗୋଟେ ବିଚାର କରିବା ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ମୁଁ 90,000 ଭୋଟ ପାଇଥିଲି। ତେଣୁ ମୁଁ ମୋ ସଂଗଠନକୁ ମୁଁ ଯେହେତୁ ଯୋଗଦେଲି ମୋ ସଂଗଠନକୁ ମୁଁ ନେଇକି ନିଶ୍ଚିତ ଭାବରେ ଗଲି। ଆଉ ନିଶ୍ଚିତ ଭାବରେ 50,000 ଊର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲେ। ଆପଣମାନେ ଜାଣିଛନ୍ତି ସେମାନେ ଗୋଟେ ହେଉଛି ଜିଦି ଭିତରେ ଥିଲେ। ସମୟ ନାହିଁ ତ ଶଙ୍ଖ ନାହିଁ। ଏଇ ଯୋଉ ଜିଦି ତାଙ୍କ ଭିତରେ ଥିଲା ତା ଭୋଟରେ ରୂପାନ୍ତରିତ ହେଲା ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପ୍ରଭାତୀ ପରିଡ଼ା ବିଜୟୀ ହେଲେ। ଯେହେତୁ ସେ ବର୍ତ୍ତମାନ ବିଧାୟିକା ନେତ୍ରୀ ତେଣୁ ତାଙ୍କ ମୁହଁରୁ ଏ କଥା କହିବା ଶୋଭା ପାଇବ। ଆମେ ଯୋଉ କଥା ଗୁଡ଼ିକ ରହିଥିଲା 15 ବର୍ଷ ଧରିକିରି ନୁହେଁ 40 ବର୍ଷ ଧରି ନିମାପଡ଼ା ରାଜନୀତି ସହିତ ମୁଁ ସମ୍ପୃକ୍ତ ଅଛି। ବିରୋଧୀ ଦଳରେ କାମ କରିଛି କଂଗ୍ରେସ ସମୟରେ। 84 ମସିହା ଛାତ୍ର ଆନ୍ଦୋଳନ ବେଳେ ସେତେବେଳେ ଆମେ ଜେଲ୍ ମଧ୍ୟ ଯାଇଛୁ ଯେତେବେଳେ ଆମର କାର୍ଯ୍ୟକ୍ରମ ଭିତରେ। ତେଣୁ ମୁଁ ଦୀର୍ଘ ଦିନ ଧରିକିରି କାର୍ଯ୍ୟ ଥିଲି କିନ୍ତୁ ଯେତେବେଳେ ମୁଁ ସୁଯୋଗ ପାଇଲି 15 ବର୍ଷ ଅନେକ କାର୍ଯ୍ୟକ୍ରମ ହେଇଛି। ଆଉ ଯାହା କାର୍ଯ୍ୟକ୍ରମ ଆମର ମୂଳ ସମସ୍ୟା ହେଉଛି ବନ୍ୟାର ନିରାକରଣ ଏହିପରି ଯେଉଁ କୋଲ୍ଡ ଷ୍ଟୋରେଜ ଏହିପରି ଭାବରେ ଯେଉଁ ସମସ୍ୟା ଅଛି ତାକୁ ଆସନ୍ତା ଦିନରେ ଡବଲ ଇଞ୍ଜିନ ସରକାରର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାରର ନେତୃତ୍ୱରେ ଏବଂ ପ୍ରଭାତୀ ପରିଡ଼ାଙ୍କ ବିଧାୟିକାଙ୍କ ନେତୃତ୍ୱରେ ନିଶ୍ଚିତ ସେ ସମସ୍ୟାର ସମାଧାନ ହେବ। ଓଡ଼ିଶାରେ ଲୋକ ପରିବର୍ତ୍ତନକୁ ଆଶା କରୁଥିଲେ। ଅନେକ ମୁଦ୍ଦା ଥିଲା ଯେଉଁପରି ଭାବରେ ମୋଦିଙ୍କ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁ ସଂକଳ୍ପ ପତ୍ର ସେ ସଂକଳ୍ପ ପତ୍ର ଲୋକଙ୍କ ପାଖରେ ଗ୍ରହଣୀୟ ହେଲା। 3100 ଟଙ୍କା ଯେଉଁ ଆପଣଙ୍କର MSPର କଥା କୁହନ୍ତୁ ଆପଣମାନଙ୍କର ଯେଉଁ 50,000 ଟଙ୍କା ମହିଳା କାର୍ଡ କଥା କୁହନ୍ତୁ ଅନେକ କଥା ଅଛି ଯେଉଁ ସଂକଳ୍ପ ପତ୍ର ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଆପଣଙ୍କର ମନ୍ଦିରକୁ ଆଧାର କରିକି ଯେଉଁ କଥା ଗୁଡ଼ିକ ହେଲା ତାହା ଲୋକଙ୍କୁ ପ୍ରଭାବିତ କଲା। ତଳସ୍ତର ପର୍ଯ୍ୟନ୍ତ ଲୋକ ଘଟଣାଞ୍ଚି ଗଲା। ଗୋଟେ ରାଜନୈତିକ ଲୋକ ସରକାର ଚଳାନ୍ତୁ ବୋଲି ଲୋକଙ୍କର ଘଟଣାଞ୍ଚି ଇଚ୍ଛା ରହିଲା। ବିଭିନ୍ନ ଦୃଷ୍ଟିକୋଣରୁ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିଛନ୍ତି। ଏଇ ଓଡ଼ିଶାର ଲୋକଙ୍କର ସମସ୍ତଙ୍କ ଠାରୁ ଧନ୍ୟବାଦ ଦେବା କୃତଜ୍ଞତା ଜଣାଇବା ଧନ୍ୟବାଦର ପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କର ଯେଉଁ ଜିଦି ତାଙ୍କର ଯେଉଁ ଶ୍ରମ ତାଙ୍କର ଯେଉଁ ପରିଶ୍ରମ ସେ ପରିଶ୍ରମ ହିଁ ଆଜି ମୋଦିଙ୍କ ନେତୃତ୍ୱରେ ମୋଦିଙ୍କର ଗ୍ୟାରେଣ୍ଟିକୁ ଉପରେ ବିଶ୍ୱାସ ଭରସାରେ ଆଜି ଫଳ ମିଳିଛି।